ସାତଗଳିଆ ଗ୍ରାମର ଶ୍ରୀକାନ୍ତ ଜେନାଙ୍କ ପୁଅ ରାଜେନ୍ଦ୍ର ଜେନାକୁ ବିବାହ କରିଛି। ତ ମୋ ଘରୋଇ ପ୍ରୋବ୍ଲେମ୍ ପାଇଁ ମୁଁ ଆଜି ବାହାରେ ଆସିକି ରହୁଛି। ତ ଆଜି ଦୀର୍ଘ 17 ବର୍ଷ ହେଲାଣି ତାଙ୍କୁ ମ୍ୟାରେଜ୍ କରି ତାଙ୍କ ପାଖରେ ଅଛି। ତ ସିଏ ମୋତେ ବହୁତ କିଛି ନିର୍ଯାତନା ଦେଉଛନ୍ ଘରେ, ତାଙ୍କ ପରିବାର ଲୋକ ବି। ତ ମୋ ପୁଅଟେ 14 ବର୍ଷର ପୁଅ, ତାଙ୍କ କଥା ବି କିଛି ବୁଝନ୍ତିନି, ମୋ କଥା ବି କିଛି ବୁଝନ୍ତିନି, ଭରଣ ପୋଷଣ ବୁଝନ୍ତିନି, କାମ ଦାମକୁ ବି କୁଆଡ଼େ ଯାଆନ୍ତିନି। ଯେତେବେଳେ ମୁଁ ତାଙ୍କୁ ଏଇ ନେଇକି କହିଲି, ସେ କହିଲେ ମୁଁ ପଇସା କେଉଁଠୁ ପାଇବି? ମୁଁ ତାଙ୍କୁ ବହୁତ ଆଡ଼ୁ ବି ପଇସା ଆଣିକି ଦେଇଛି, ଏସ୍ ଏସ୍ ଗ୍ରୁପ୍ରେ, ଆମର ବନ୍ଧନରେ, ଆଡ଼ୁ ସାଡ଼ୁ ବାପାଙ୍କ ଭାଇଙ୍କ ପାଖରୁ। ସେଇ ପଇସାରେ ସେ ଅଟୋ ଆଣିଛନ୍। ତାପରେ ଏମିତି ବି ବହୁତ କିଛି ଦିନ ଚାଲିଲା। ତାପରେ ଏମିତି ମୁଁ କହିଲି, ବନ୍ଧନରେ ପଇସା ତମେ ଦଉନ କେନେ, ଏଠୁ ପଇସା ଦଉନ କେନେ? ମୋତେ ବନ୍ଧନ ବାଲା ବି ଫୋନ୍ ମାରୁଛନ୍, ଗ୍ରୁପ୍ ବାଲା ଫୋନ୍ ମାରୁଛନ୍। ସିଏ ମାନେ ଟୋଟାଲି ପଇସା ଦେବାର ନାମ ଧରୁନାହାନ୍ତି। ଯେତେବେଳେ ମୁଁ ତାଙ୍କୁ କହିଲେ, ସିଏ ମୋତେ ଗାଳି କରୁଛନ୍, ବାଡ଼ିଆ ପିଟିଆ କରୁଛନ୍, ଉଲ୍ଟା ପାଲ୍ଟା କଥା କହୁଛନ୍। ମୁଁ ପଇସା କେଉଁଠୁ ଆଣିବି, ଅଟୋ ଚଲେଇକି କେଉଁଠୁ ଆଣିବି ଏବଂ ଦୁନିଆଦାରୀ କଥା। ତାପରେ ଘରେ ବି ବହୁତ କିଛି ପ୍ରୋବ୍ଲେମ୍। ତାଙ୍କ ମାଆଙ୍କ ଭାଇଙ୍କ ପାଖରୁ ପଇସା ଆଣିଛନ୍, ସେ କିଛି ବି ନେଇକି ବହୁତ ଆମ ଘରେ ଗଣ୍ଡଗୋଳ ଲାଗିଛି। ତାପରେ ମୁଁ ତାଙ୍କୁ କହିଲି ଯେ ତୁମେ କାମ ଦାମ ଯଦି ନ କରିବ, ଆମେ ଚଳିବୁ କେରକମ? ମୁଁ କେତେ ଦିନ ମୋ ବାପା ଭାଇ ପାଖରୁ ଆଣିକି ଚଳିବି? ତ ମୁଁ ବାହାରକୁ ବାହାରିବା ପାଇଁ ମୁଁ ପଦକ୍ଷେପ ନେଲି। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ବାହାରେ ଯାଇକି କିଛି କାମ କରିବି, ସେଇନ ବି ସେ ବାଧା ଦେଇଛନ୍। ମୁଁ ତାଙ୍କ କଥା ନ ମାନିକି ବାହାରେ ଆସିକି ଥିଲି। ବାହାରେ ଆସିକି ବାହାରେ ପ୍ରଥମ ନଥିଲି, ମୁଁ କାମ କରୁଥିଲି ଆସିକି। ଯେତେବେଳେ ଘରେ ଅତିରିକ୍ତ ମୋତେ ଗଣ୍ଡଗୋଳ କଲେ, ମାରାପିଟା କଲେ, ତାପରେ ମୋ ଶ୍ୱଶୁର ଘରେ ବି ବହୁତ ଲୋକ ମୋତେ ବହୁତ ଉଲ୍ଟାପାଲ୍ଟା କଥା କହିଲେ ଯେତେବେଳେ, ସେତେବେଳେ ମୁଁ ତାଙ୍କୁ କହିଲି, ତମେ ଘରେ ସମାଧାନ କର। ମୋ କଥା ଯଦି ବୁଝିବ, ମୋ ପିଲା କଥା ବୁଝିବ, ପଇସା ପତ୍ର ସୁଧିବ, ତାହେଲେ ମୁଁ ଘରକୁ ଆସିବି, ନହେଲେ ମୁଁ ଘରକୁ ଆସିବିନି। ତା ପାଇଁ ଗୋଟେ କିଛି ପଦକ୍ଷେପ ନେବି। ସେଇ ତା ପାଇଁ ମୁଁ ଥାନାରେ ବି ଏଫଆଇଆର ଦେଇକି ମୁଁ ତାଙ୍କୁ ଡକା କରେଇଥିଲି। ସିଏ ବି ଆସିକି ନିଜେ ସିଗ୍ନେଚର ମାରିକି ଯାଇଛନ୍ ଯେ ହଁ, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବୁ। ଯେବେ ମୁଁ ମୋ ନିଜ ପଇସା ପତ୍ର ଠିକ୍ ଠାକ୍ କରିମି କି ମୁଁ ସୁଧାରିମି, ସେତେବେଳେ ମୁଁ ତମ ପାଖକୁ ତମକୁ ଆଣିବା ପାଇଁ ଯିମି। ତାପରେ ମଝିରେ ବି ସେ ମୋ ଭଡ଼ା ରୁମ୍ରେ ଆସିକି ଥିଲେ। ଆଉ ଗୋଟେ ସ୍ୱାମୀ ହିସାବରେ ସେ ଯେତେବେଳେ ଆସୁଛନ୍, ବାଧ୍ୟ କରୁଛନ୍, ମୁଁ ଥାନା ବାଲାକୁ ନ ଜଣେଇକି ତାଙ୍କୁ ମୁଁ ସେ ଘରେ ମାନେ ଭଡ଼ା ରୁମ୍ରେ ରଖିଥିଲି। ସିଏ ବି ଆସିକି ଥିଲେ, ମୋ ପିଲା ବି ଆସିକି ଥିଲେ, ଖାଇବା ଦାଇବା ସବୁ ଠିକ୍ ଠାକ୍ ଥିଲା। ତାପରେ ଯେତେବେଳେ ବାରମ୍ବାର ମୁଁ ତାଙ୍କୁ ପଇସା ମାଗୁଛି, ସେ ମୋତେ କହୁଛନ୍ତି ମୁଁ ପଇସା କେଉଁଠୁ ଆଣିବି? ସେ ମୋତେ ଉଲ୍ଟା ସିଧା ବହୁତ କିଛି କହିଲେ। କହିଲା ପରେ ବି ସେ ଭଡ଼ା ରୁମ୍ରେ ବି ଆମର ଦି ଜଣଙ୍କର କଳି, ମାନେ ମାରପିଟ ବି ବହୁତ ପ୍ରକାର ହେଲା। ତ ସେଠି ଭଡ଼ା ଘରେ ସେ ଭଡ଼ା ମାଲିକ ମାଲିକାଣୀ କହିଲେ ଯେ ତମେ ସ୍ୱାମୀ ସ୍ତ୍ରୀ ଏରକମ ପ୍ରୋବ୍ଲେମ୍ କରାଉଛ, ଯାହାକି ଆମର ଏଠି ରୁମ୍ରେ ଏଜୁକେଟେଡ୍ ଲୋକମାନେ ରହୁଛନ୍, ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ତମେ ଏଇ 2 ଦିନ ଭିତରେ ଘର ଛାଡ଼। ତ ମୁଁ ସ୍ତ୍ରୀ ଲୋକ କୁଆଡ଼େ ଯିମି? ସେମିତି ବାବା ଭାଇକୁ ଜଣେଇଲି, ଏମିତି କହିଲି। ତାପରେ ମୁଁ ସେଠି 4-5 ମାସ ରହିଲା ପରେ ମୁଁ କମରଦାରେ ଆସିକି ଥିଲି। ଅଢ଼େଇ ମାସ, ଅଢ଼େଇ ମାସ ବି ହେଇନାହିଁ। ତାପରେ ସିଏ ଏଠି କମରଦା ଥାନାରେ ଯେତେବେଳେ ଥିଲି, ତା ଆଗରୁ ମୁଁ ବି ଥାନାରେ ଏଫଆଇଆର ଦେଇକି ଆସିଛି। ଏଫଆଇଆର ଦେଇକି ଆସିଲା ପରେ ମୁଁ ଏଠି ଥିଲି। ଏଠି ରହିଲା ପରେ କିଛି ଦିନ ପରେ ସିଏ କମରଦାରେ ମୋ ତାଙ୍କ ସାଙ୍ଗରେ ଦେଖାଇଲା। ସେଠି ବି ବହୁତ ପାଟିତୁଣ୍ଡ ହେଲା। ତାପରେ ମୁଁ ତାଙ୍କୁ ଫୋନ୍ ମାରିଲି। ଏଇ 8-10 ଦିନ ଆଗରେ ତାଙ୍କୁ ମୁଁ ଫୋନ୍ ମାରିଛି, ମୋ ପାଖରେ ବି ପ୍ରୁଫ୍ ଅଛି ଯେ ବନ୍ଧନ ପଇସା ଦଉନ କେନେ? ବନ୍ଧନ ବାଲା ଆସିକି ମୋତେ ଫୋନ୍ କରୁଛନ୍ ଆଉ ଆମ ଘରକୁ ବି ଯାଇଥିଲେ, ମୋତେ କହୁଛନ୍, ଆଉ ତୁମେ ପଇସା ଦଉନ କେନେ? ନା, ଯାହା ନାଁରେ ପଇସା ଆଣି, ଯାହା ନାଁରେ ପଇସା ହେଇଛି, ଲୋନ୍ ହେଇଛି, ସେ ପଇସା ଦବ, ମୁଁ କେନେ ପଇସା ଦେମି? ତ ପଇସା ମାନେ ସେ ଦେବେନି, ମନା କରିଦେଲେ। ସେଗୁଡ଼ା ବି ମୋ ପାଖରେ ରେକର୍ଡିଂ ଅଛି। ତାପରେ ଯେ 14 ବର୍ଷ ପିଲା ନେଇକି କହୁଛନ୍, ସିଏ ଆକ୍ଚୁଆଲି ନେଗ୍ଲେକ୍ଟ, ତାଙ୍କ ପରିବେଶ ବହୁତ କଦର୍ଯ୍ୟ ପରିବେଶ। ତ ମୁଁ ଛୁଆକୁ ମଣିଷ କରିବା ପାଇଁ ହଷ୍ଟେଲରେ ରଖିଥିଲି। ସିଏ ମୁଁ ଯେତେବେଳେ ଭଡ଼ା ଘରେ ରହୁଥିଲି, ସିଏ ମୋତେ ନ ଜଣେଇକି ମୋ ପିଲାକୁ କାଢ଼ିକି ଘରେ ରଖିଛନ୍। ତାପରେ ମୁଁ ଯେତେବେଳେ ଶୁଣିବା ପାଇଁ ପାଇଲି, 4-5 ଦିନ ପରେ ମୁଁ ପିଲାକୁ ଆଣିବା ପାଇଁ ଘରକୁ ଯାଇଛି। ଘରକୁ ଯିବା ବେଳକୁ ମୋତେ ତାଲା ମାରିକି ସେଠି ବାଡ଼ିଆ ପିଟା କଲେ ଯେ ତତେ ଆଉ ଛାଡ଼ା ହବନି, ତୁ ଛୁଆକୁ ଆଣତେ। ସେ ମୋତେ ଦୁନିଆଦାରୀ ଉଲ୍ଟା ସିଧା କହିଲେ। ତାପରେ ଆସିକି ମୁଁ ଥାନାରେ, ଭୁଗରେଇ ଥାନାରେ ଏଫଆଇଆର ଦେଇଛି। ଏଫଆଇଆର ଦେଲା ପରେ ଭୁଗରେଇ ଥାନାରେ ଯେ ନିର୍ଦ୍ଦେଶ, ମାନେ ସେମାନେ କହିଲେ ଯେ ଏରକମ ତୋ ସ୍ୱାମୀ ଏ ତୋ ସ୍ତ୍ରୀ ଯଦି ନ ଚାହୁଁଛି, ତୁ ତା ପାଖକୁ ଆସିପାରିବୁନି କି ତୁମର ଡିଷ୍ଟାନ୍ସ ରହିବ ଯେତେ ପର୍ଯ୍ୟନ୍ତ ତୋ ସ୍ତ୍ରୀ ନ ଚାହିଁଛି। ତାପରେ ବି ସିଏ କିସ କରିଛନ୍ ନା, ମାନେ ମୋ ମୋ ମାନେ ମୁଁ କେଇଠି ରହୁଛି, କେ ଜାଗାରେ ରହୁଛି, କିସ ସବୁ ସେ ଜାଣିଛନ୍। ଜାଣିଲା ପରେ ସେ ଚୁପଚାପ ଥିଲେ। ତାପରେ ମୁଁ ଯେତେବେଳେ ଦେଖିଲି, ତାଙ୍କୁ ଫୋନ୍ ମାରିଲି, ସେ ଉଲ୍ଟା ସିଧା କହିଲେ। ଯେତେବେଳେ ଦେଖିଲି ଇଏ କୌଣସି ସୁଧରିବାର ରାସ୍ତା ହିଁ ନାହିଁ ୟା ପାଖରେ, ସବୁବେଳେ ସେ ଉଲ୍ଟା ସିଧା ମୋତେ ଏଇଟା ସେଇଟା କହିଲେ, ମାନେ ଫୋନରେ କହିଲେ। ତାପରେ ମୋତେ କହିବେ, ତୋ ବାପ ଭାଇକି ମାଗୁନି ପଇସା, ମୋତେ କିସ ପାଇଁ ମାଗୁଛୁ? ତୋ ବାପ ଭାଇ ତୋତେ ଏରକମ କରେଇଛି, ସେରକମ, ସେ ଦୁନିଆଦାରୀ କଥା କହିଲେ। ତାପରେ ଯେତେବେଳେ ମୁଁ କହିଲି, ତୁମେ ଛୁଆକୁ ହଷ୍ଟେଲରୁ କାଢ଼ି ଆଣିଛ ନା, ଛୁଆ ଆଇନ ହିସାବରେ ଛୁଆ ମୋର କହିକି ଛୁଆକୁ କାଢ଼ି ଆଣିକି ରଖିଛନ୍ତି। ପିଲା ସାଙ୍ଗରେ ବି ଏଇ ଆଗ ମାସରୁ ଛୁଆ ଜନ୍ମଦିନ ଗଲା, ତାଙ୍କ ବାପା ନିଜେ ଭିଡ଼ିଓ କଲିଂ କରିଛନ୍ତି, ଫଟୋ ପଠେଇଛନ୍ତି, ସବୁ ମୋ ପାଖରେ ପ୍ରୁଫ୍ ଅଛି, କଥା ହେଇଛି। ସିଏ କିସ କହୁଛନ୍ତି ନା ଯେ ମୁଁ ମିସିଂ କେସ୍ କରିଛି। ମୁଁ ତ ଥାନା ଛକରେ କାମ କରୁଛି, ମିସିଂ କେସ୍ରେ କି ଥାନା ବାଲା ମୋତେ ଧରି ପାରୁନାହାନ୍ତି? ଥାନା ଛକରୁ କମରଦାକୁ କେତେ ରାସ୍ତା? କମରଦାରେ ରହୁଛି, ଥାନା ଛକରେ ମୁଁ ସେଠି ନର୍ସିଂରେ କାମ କରୁଛି, ଚଟାଣ ପାଖରେ କାମ କରୁଛି। ମୋ ସାଙ୍ଗରେ ବି ତାଙ୍କ ସାଙ୍ଗରେ କଣ୍ଟ୍ରାକ୍ଟରେ ଏବେ ପର୍ଯ୍ୟନ୍ତ ବି ମୋ ପିଲା ସାଙ୍ଗରେ, ହଜବେଣ୍ଡ ସାଙ୍ଗରେ କଣ୍ଟ୍ରାକ୍ଟରେ ଅଛି। ତାପରେ ବି ସେ ମୋତେ କହୁଛନ୍ତି ଯେ ମୁଁ ମିସିଂ କେସ୍ କରିଛି। ମୋ ସ୍ତ୍ରୀକି ଆଜି 7 ମାସ ହେଲା ନିଖୋଜ। ଏଇ 2 ମାସ ତଳେ ମୋ ଶ୍ୱଶୁର କାମକୁ ମୁଁ ଯାଇ ସେଠି ମୋ ଶ୍ୱଶୁର କାମରେ କାମ ସାରି ଯଜ୍ଞରେ ବସିକି ମୁଁ ଆସିଲି। ସିଏ ନିଜେ ଫେସବୁକରେ ବି ମୋ ଭିଡ଼ିଓ ଫଟୋ ସବୁ ପୋଷ୍ଟ କରିଛି, ଛାଡ଼ିଛି। ତାପରେ ଯେତେବେଳେ ମୁଁ ଏଇସବୁ ଦେଖିଲି, ସେ ବାର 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 ମୋତେ ଟର୍ଚର କଲେ ଫୋନ୍ ଦ୍ୱାରା। ଆଉ ତ ମୋ ପାଖକୁ ଆସୁନାହାନ୍ତି। ପିଲା ଆମ ଘର କାମ କରିଥିଲେ। ତ ତାଙ୍କ ନେଇ ସିଏ ବହୁତ ଗୁଡ଼ା ପଇସା ପାଇବ ମୋ ହଜବେଣ୍ଡଠୁ। ତ ସିଏ ତାଙ୍କ ଭିତରେ 2 ଜଣଙ୍କ ଭିତରେ ଗଣ୍ଡଗୋଳ ବି ହେଇଥିଲା, ଥାନା ଛକରେ ମାରପିଟ ପର୍ଯ୍ୟନ୍ତ ହେଲା। କହିଲା ମୁଁ ପଇସା ଦେବିନି, ତୁମର କିସ କରିବୁ? ସେ ପିଲା ମୋତେ ବାର ବାର ଫୋନ୍ ମାରିଲେ, ଭାଉଜ କୌଣସି ପଇସା ଦଉନା, ମୁଁ କିସ କରିବି? ଯେତେବେଳେ ମୁଁ କହିବାକୁ ଗଲେ ତୋର ଏତେ ଅସୁବିଧା ହଉଛି, ତୁ ତାହେଲେ ତାର ସାଙ୍ଗରେ ତୋର କିସ ଇଏ ଅଛି, ଏମିତି ବହୁତ ମୋତେ ଉଲ୍ଟା ସିଧା କହିଲେ। ତ ସେଇ ନେଇକି କହିଲା ମୁଁ ପଇସା ଦେବିନି, ମୁଁ କିସ କରିବି? ତ ସେ ପିଲା ନେଇକି ବି ମୋ ସାଙ୍ଗରେ ଯୋଡ଼ିକି ଏଇ ପଇସା ନ ଦେବା, ମାନେ ନ ଦେବା ପ୍ଲାନିଂର ସେ ଏଇସବୁ ଗୋଟେ କାମ କରିଛି। ତାପରେ ଯେତେବେଳେ ମୁଁ ଏଇସବୁ କାରଣରୁ ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୋତେ ମାନେ ମୁଁ କହିଲି ଦେଖିନି ଇଏ ସୁଧରିବାର କୌଣସି ରାସ୍ତା ହିଁ ନାହିଁ। ତ ମୁଁ ଡିଭୋର୍ସ ପାଇଁ ଆପ୍ଲାଏ କଲି। ଡିଭୋର୍ସ ବି ମାନେ କୋର୍ଟରେ ବି ଫୋନ୍ ଆସିଲା ଯେ ଡିଭୋର୍ସ ଆକ୍ଚୁଆଲି ମାନେ ତାଙ୍କ ପାଖକୁ ଚାଲି ଯାଇଛି, ସିଏ ସେଟାକୁ ବି ଆକ୍ସେପ୍ଟ କରିଛନ୍। ଡିଭୋର୍ସ ପେପର ପହଞ୍ଚିଛି, 2 ଦିନ ପରେ ସିଏ ଏମିତି ମୋ ସାଙ୍ଗରେ ବ୍ଲେମ୍ କରିଛନ୍। ତ ବ୍ଲେମ୍ କରୁଛନ୍ ମାନେ ସିଏ ମିଡ଼ିଆ ଫିଡ଼ିଆ ଡାକିକି, ମାନେ ବହୁତ 500 400 ଲୋକ ଡାକିକି ମିଡ଼ିଆ କରିକି ମୋତେ ସେଠି ମାନେ ଅପମାନ କରିଛନ୍। ଆଉ କହିଲେ ଆକ୍ଚୁଆଲି ଆପଣମାନେ ଦେଖିବେ, ଭିଡ଼ିଓରେ ଦେଖିଥିବେ ଯେ କୌଣସି ପ୍ରୁଫ୍ ନାହିଁ ସେଠି। ବିନା ପ୍ରୁଫ୍ରେ ଯେ ଭିଡ଼ିଓ ସବୁ ଯେ ଭାଇରାଲ କରୁଛନ୍, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ବିନା ପ୍ରୁଫ୍ରେ ଆପଣମାନେ ଭିଡ଼ିଓ ଭାଇରାଲ କରିକି ମୋ ମାନ ସମ୍ମାନକୁ ଦିଅନ୍ତିନି। ଆଉ ଯେ ଖରାପ ଖରାପ ଯେଉଁମାନେ କମେଣ୍ଟ କରୁଛି, ସେମାନଙ୍କୁ କହୁଛି ଆପଣମାନେ ଭିଡ଼ିଓ ଗୋଟେ ହିଁ ଭିଡ଼ିଓ ଦେଖୁଛନ୍, ମୋତେ ଯେ ଓହ୍ଲେଇକି ନେବା ବେଳେ ସେଟା ହେଉଛି ମୁଁ ମାଗିଥିଲି, ଥାନାବାଲାକୁ କହିଥିଲି ଯେ ମୁଁ ତ ହଜବେଣ୍ଡଠୁ ଦୂରତା ଅଛି, ତ ମୋ ପ୍ରୋଟେକ୍ସନ୍ ପାଇଁ ଆପଣ କିସ କରୁନ୍? କାରଣ ମୁଁ ଥାନାରୁ ଅଲରେଡ଼ି ତାଙ୍କଠୁ ଅଲଗା ହେଇକି ଅଛି, ଡିଭୋର୍ସ ପେପର ପହଞ୍ଚି ସାରିଛି। ତାପରେ ଏଠି ଆସିକି ସେ 400 500 ଜଣ ଲୋକକୁ ନେଇକି ସେ ସେଠି ହାଙ୍ଗାମା କରୁଛି। ଯେତେବେଳେ ପ୍ରୁଫ୍ ତ କୌଣସି ପାଇନାହାନ୍ତି, ମିଡ଼ିଆ ବାଲା ଯାଇକି ଚେକ୍ କଲେ, ପବ୍ଲିକ ଯାଇକି ଚେକ୍ କଲେ, ଘର ମାଲିକ ଚେକ୍ କଲେ, ଥାନା ବାଲା ଯାଇକି ଚେକ୍ କଲେ, କୌଣସି ପ୍ରମାଣ ହିଁ ନାହିଁ, ସେ ରୁମ୍ରେ କେହି ନାହିଁ। କିନ୍ତୁ ଯେତେବେଳେ ମୁଁ ଓହ୍ଲିବା ଟାଇମ୍ରେ ଗଲି, ସେତେବେଳେ ହିଁ ସେ ଭିଡ଼ିଓକୁ ନେଇକି ଅଲଗା ସେ ଛୁଆର ଇନଷ୍ଟାଗ୍ରାମ ଫେସବୁକ୍ରେ ନେଇକି ଭାଇରାଲ କରୁଛନ୍, ତାଙ୍କ ସ୍ତ୍ରୀ ସାଙ୍ଗରେ ଯୋଡ଼ିକି ତାଙ୍କୁ ତାଙ୍କ ସ୍ତ୍ରୀକୁ ବି ବଦନାମ କରୁଛନ୍। ଏ ତେଣୁ ମୁଁ ଏଇଥିପାଇଁ ମାନେ ସିଏ ଯେ ମୋତେ ନ୍ୟାୟ ମାଗୁଛନ୍, ଆପଣମାନେ ନିଜେ କହୁନ୍ ମୁଁ ତାଙ୍କୁ କ'ଣ ନ୍ୟାୟ ଦେମି? ସିଏ ଯେ ମୋ ଯେ ଆଜି ଯେ ମୋ ମାନ ସମ୍ମାନ ଇଜ୍ଜତ ମାନେ ମୋର ଯେ ଦଉଛି ଗୋଟେ, ମାନେ ଯେ ଖରାପ ଖରାପ କମେଣ୍ଟ ଆସୁଛି, ମାନ ସମ୍ମାନ ଯେ ଦେଇଛନ୍, ମୁଁ କିସ କରିବି? ମୋ ଛୁଆକୁ ବି ନେଇକି ରଖିଛି। ତେଣୁ ଆପଣମାନେ କହୁଛି ସେ ଯେ ନ୍ୟାୟ ମାଗୁଛି, ମୁଁ କିଏ କି ନ୍ୟାୟ ଦେମି ତାଙ୍କୁ? ତେଣୁ ମୋତେ ନ୍ୟାୟ ଦରକାର।